ଫେସବୁକ୍ ଏବେ ଏଭଳି ଏକ ନୂଆ ଟେକ୍ନୋଲୋଜି ଆଣିବାକୁ ଯାଉଛି ଯାହା ଆପଣଙ୍କ ମନର କଥାକୁ ପଢ଼ିବାରେ ସକ୍ଷମ ରହିବ। ଯାହା ଆପଣ ଭାବିବେ ତାହା ଆପେ ଆପେ ଫେସବୁକ୍ରେ ଟାଇପ୍ ହୋଇଯିବ। ଫେସବୁକ୍ ଖୁବ୍ ଶୀଘ୍ର ବ୍ରେନ୍ ରିଡିଂ କମ୍ପ୍ୟୁଟର ସାମ୍ନାକୁ ଆଣିବ। ଏହି ଯୋଜନା କମ୍ପାନୀ ପ୍ରଥମ ଥର ପାଇଁ 2017ରେ ପ୍ଲାନ୍ କରିଥିଲା। ଏବେ ଏହି ଯୋଜନା ଅଗ୍ରଗତି କରିସାରିଛି ଏବଂ ଏକ ଡିଭାଇସ୍ ଡେଭଲପ୍ କରିବାକୁ ଯାଉଛି ଯାହା ସାହାଯ୍ୟରେ ଲୋକମାନେ ମନରେ ଭାବିଥିବା କଥା ଫେସବୁକ୍ରେ ଆପେ ଆପେ ଟାଇପ୍ ହୋଇଯିବ। ଫେସବୁକ୍ ରିଆଲିଟି ଲ୍ୟାବ୍ ଏହି ଟେକ୍ନୋଲୋଜି ଉପରେ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ସାନ୍ ଫ୍ରାନ୍ସିସ୍କୋର ଗବେଷକମାନଙ୍କ ସହିତ ମିଶି କାମ କରୁଛନ୍ତି। ନେଚର କମ୍ୟୁନିକେସନ ନାମକ ଜର୍ନାଲରେ ପବ୍ଲିଶ ହୋଇଥିବା ଏକ ଅଧ୍ୟୟନରୁ ଏହା ସାମ୍ନାକୁ ଆସିଛି। ଏହି ଗବେଷଣାରେ ଜଣାପଡ଼ିଛି କି ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ର ବ୍ୟବହାର କରି ମନୁଷ୍ୟର ମସ୍ତିଷ୍କରୁ ସିଧାସଳଖ କଥା ଆଣି ସ୍କ୍ରିନ୍ରେ ଡିକୋଡ୍ କରିବ। ଏହି ଗବେଷଣା ପାଇଁ ଗବେଷକମାନେ 3 ରୋଗୀଙ୍କ ଉପରେ ପରୀକ୍ଷା ଜାରି ରଖିଛନ୍ତି ଯେଉଁମାନଙ୍କର ଆଖିର ପରୀକ୍ଷା ଚାଲିଛି। ଏହି ଟେକ୍ନୋଲୋଜିକୁ ପରୀକ୍ଷଣ କରିବା ପାଇଁ ପାଖାପାଖି 1 ଲାଗିବ। ଫେସବୁକ୍ ଏଟିର ଉପସଭାପତି ବାସବର୍ଥ କହିଛନ୍ତି ଡିଭାଇସ୍ ଉପରେ କରାଯାଇଥିବା କାମର ଅପଡେଟ୍ ସେୟାର କରାଯାଉଛି ଯାହା ଲୋକଙ୍କୁ ଏହି ସୁବିଧା ଯୋଗାଇଦେବ ଯାହା ସେମାନେ ଭାବିବେ ତାହା ଟାଇପ୍ ହୋଇଯିବ। ଏହି ଟେକ୍ନୋଲୋଜି ପାଇଁ ଫେସବୁକ୍ ଗ୍ରାହକଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଏହା ଉପରେ ବହୁତ କାମ କରିବାକୁ ବାକି ଅଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କେବଳ ଫେସବୁକ୍ ନୁହେଁ, ଏହା ପୂର୍ବରୁ ନ୍ୟୁରୋଲିଙ୍କ ମଧ୍ୟ ଏହା ଉପରେ ପରୀକ୍ଷଣ ଜାରି ରଖିଛି। 2020 ବେଳକୁ ଏହାର ପରୀକ୍ଷା ଆରମ୍ଭ କରାଯିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।